ଭଲ କଥା ଆଜି ପୁଅର ଜନ୍ମଦିନ ହେଲେ ଡିସେମ୍ବର 17 ରେ ମୋର ଜନ୍ମଦିନ ହେଲା ରୁହ ଖାଇବ ନାଇଁ ଡିସେମ୍ବର 17 ମୋର ଜନ୍ମଦିନ ମତେ ଆହୁରି ଲଡୁ ଆଣିଦ ମତେ ଲଡୁ ପସନ୍ଦ ନାହିଁ ଦବ ନା ସେଦିନ କିଟା ଖାଇବ ଯେ ରୁହ ପରା ମଲାଇ ଚପ ନହେଲେ ସେ ଗଲା କାଣ ଆଣିଦ ଭାଇନା ମତେ ସେଟା ଟିକେ ପସନ୍ଦ ଶୁଣ ଆଉ ଶୁଣ ପରା ରୁହ ଖାଇବା ତା ଚିନ୍ତା ରୁହ କେବେ କେତେ ତାରିଖ ବୋଲି କି ଜାନୁଆରୀ 17 ଡିସେମ୍ବର 17 ଭାଇନା ମନେ ରହିବ ନାଇଁ ମୋର ପାଟିରୁ ଲାଳ ବାହାରି ପଡ଼ିଲାଣି ତମେ ଧରେଇ ଦେଇକିରି ଜିକୁଥିଲେ ଖାଇବ ଆରେ ଶୁଣ ହେଲେ ଡିସେମ୍ବର ଖାଇବ ରୁହ ଡିସେମ୍ବର 17 ତାରିଖ ଦିନ ମୋର ଅଛି ଗୋଟେ ପାର୍ଟି ଗୋଟେ କରିବି ବୁଝିଲ କି ନାଇଁ ସେଦିନ ନାଇଁ କି ତମେ ମାତ୍ର ମତେ ମଲେଇ ଚପ ଆଣିକିରି ଦବ ମଲେଇ ଚପ ତ ହେଲା ଶୁଣ ବା ପାଟି ଲାଳ ବାହାରି ପଡ଼ିଲାଣି ତମେ ଖାଇବ ମଲାଇ ଚପ ଦବ ନା ନାଇଁ କୁହ ପରା ଲାଳ ଭାଇ ବୋଲାଣି ଡାଡ଼ା ଦେବି ବୋଲି କହିଲି ପରା ଛାଡ଼ ଖାଇବାକୁ ଦେଇଦେଇ ଲାଳ ଭାଇ ପଡ଼ିଲାଣି ମୋର ଏଇ ଛାଡ଼ ଛାଡ଼ ଖାଇବ ଗାଧେ ଏଇ ଦେବି କହିଲି ପରା ଆରେ ମୁଁ ଖାଇଦେବି ତାପରେ କହିଲେ ହବ ନାଇଁ କି ଖାଇଲେ ଆଉ ପାସେ ଯିବ ଜାନୁଆରୀ 17 ରେ ପରା ଡିସେମ୍ବର 17 ତାରିଖ ତମକୁ ନଭେମ୍ବର 17 ବେଳକୁ ଖୁଆଇଦେବି ଆଗରୁ ଦେଇଦେବି ତମର ଜନ୍ମଦିନ ଦବ ତ ହଇ ଦେବି ପରା ବା ଲାଳ ବାହାରି ପଡ଼ିଲାଣି କି କା କରୁଛ